ଅନୁଭବଙ୍କ ପାଇଁ ଏବେ ପୁଣି ନୂଆ ଅଡୁଆ, ଏବେ ପାସ୍ ଫେଲ୍ର କନଫ୍ୟୁଜନ୍। ପରଦାରେ ସୁପର ହିଟ୍ ମ୍ୟାଟ୍ରିକ୍ ଫେଲ୍, କିନ୍ତୁ ରିଏଲ୍ ଲାଇଫ୍ରେ ପ୍ଲସ୍ ଟୁ ଫେଲ୍। ତେବେ ବଡ଼ କଥା ହେଉଛି ପ୍ଲସ୍ ଟୁ ପାସ୍ କରିନଥିଲେ ବି ପ୍ଲସ୍ ଥ୍ରୀରେ ଆଡମିସନ୍ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ମିଥ୍ୟା ଆଫିଡେଭିଟ୍ ଅଭିଯୋଗ ଆଣିଛି କଂଗ୍ରେସ। ଆର୍ଟିଆଇ ତଥ୍ୟ ଆଧାରରେ ଦଳ ଅନୁଭବଙ୍କୁ ଘେରିଛି। କଂଗ୍ରେସ ଯେଉଁ ତଥ୍ୟ ରଖିଛି ସେଥିରେ 1998 ମସିହାରେ ଯୁକ୍ତ 2ରେ ନିଜର ନାଁ ଆଡମିସନ୍ କରିଥିଲେ ଅନୁଭବ ମହାନ୍ତି। 2000 ମସିହାରେ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଦେଇଥିବା ପରୀକ୍ଷାରେ ସେ ଫେଲ୍ ହୋଇଥିଲେ। ସେହିପରି ଆଉ ଏକ ଦସ୍ତାବିଜରେ କଟକ କନ୍ଦରପୁରରେ ଯୁକ୍ତ 3 ଆଡମିସନ୍ କରିଛନ୍ତି ଅନୁଭବ ମହାନ୍ତି। ଏବେ ବି କନ୍ଦରପୁର କଲେଜରେ ଯୁକ୍ତ 3 ପାଠ ପଢୁଛନ୍ତି ସାଂସଦ। କଂଗ୍ରେସ ପ୍ରଶ୍ନ କରିଛି ଯୁକ୍ତ 2 ଫେଲ୍ ହୋଇ ମଧ୍ୟ କିଭଳି ଭାବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି +3 ଆଡମିସନ୍ କଲେ। ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଛି ସେ 1998 ମସିହାରେ କଟକର ଖ୍ରୀଷ୍ଟ କଲେଜରେ ଯୁକ୍ତ 2 ଆଡମିସନ୍ କରିଥିଲେ, କିନ୍ତୁ 2000 ମସିହାରେ ସେ ଯୁକ୍ତ 2 ପରୀକ୍ଷା ଦେଇ ଫେଲ୍ ମଧ୍ୟ ହୋଇଛନ୍ତି। ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଥିରେ ଆଶ୍ଚର୍ଯ୍ୟ ଲାଗୁଛି ଯୁକ୍ତ 2 ଫେଲ୍ ହୋଇ ସେ କନ୍ଦରପୁର କଲେଜରେ ଆଡମିସନ୍ କଲେ କେମିତି, ଯୁକ୍ତ 3ରେ ଆଡମିସନ୍ କଲେ କେମିତି ଏବଂ ପ୍ରଥମ ବର୍ଷ ପରୀକ୍ଷା ଦେଲେ କେମିତି। ତେଣୁ ଗୋଟାଏ କଥା ସେ ଉତ୍ତର ରଖନ୍ତୁ, ସେ ଯୁକ୍ତ 2 କେଉଁଠି ପଢ଼ୁଥିଲେ, ସେ ପାସ୍ କରିଛନ୍ତି ନା ନାହିଁ। ଆମେ ଯେଉଁ ଅଭିଯୋଗ ଆଣିଛୁ ସେ ଅଭିଯୋଗର କେତେ ଦୂର ସତ୍ୟତା ଅଛି ତାହା ସେ ସ୍ପଷ୍ଟ କରନ୍ତୁ। ଏ ସବୁ ଅଭିଯୋଗ ଉପରେ ଅନୁଭବଙ୍କୁ ସ୍ପଷ୍ଟୀକରଣ ମାଗିଛି ଦଳ। ସେହିପରି ସାଂସଦଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଯଦି ଦାବି ପୂରଣ ନ ହୁଏ ଆଇନଗତ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି ଠିକ୍ ରହୁନି ଅନୁଭବଙ୍କର ଆଚରଣ ଉଚ୍ଚାରଣ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।